ପିଲାମାନେ ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ତର୍କଶାସ୍ତ୍ର ଅର୍ଥାତ୍ ଲଜିକ୍ ପିଲେ ଏପରି ଏକ ପାଠ ଯେଉଁ ପାଠକୁ ଆମେ ପଢ଼ିଲେ ଯଦି ଆମେ ପ୍ରଥମ ୟୁନିଟ୍ଟିକୁ ଆମେ କଭର୍ କରିଦେବା ତାହେଲେ ପ୍ରଥମ ୟୁନିଟ୍ରେ ଆମେ ହାରାହାରି 17 ମାର୍କ ଠାରୁ 25 ମାର୍କ ଭିତରେ ଆମର ପ୍ରଥମ ୟୁନିଟ୍ ପଡ଼େ କ୍ୱେଶ୍ଚିନ୍। ତେଣୁକରି ପ୍ରଥମ ୟୁନିଟ୍ ଯଦି ଯାହାର କିଛି ହେଇନି ଲଜିକ୍, ତେଣୁ ସେ ପ୍ରଥମ ୟୁନିଟ୍କୁ କଭର୍ କରିଦେବା ଦରକାର। ଚାଲନ୍ତୁ ଆଲୋଚନା କରିବା ବଡ଼ ମାରାଥନ୍ 100 କ୍ୱେଶ୍ଚିନ୍କୁ ନେଇ ଆମେ ପ୍ରଥମ ୟୁନିଟ୍ରେ ଆଲୋଚନା କରିବା 100 କ୍ୱେଶ୍ଚିନ୍। ଏ 100 କ୍ୱେଶ୍ଚିନ୍ ଯଦି ତୁମେ ପଢ଼ିଦେବ ତାହେଲେ ନିଶ୍ଚିନ୍ତ ଭାବରେ ତୁମେ ଲଜିକ୍ର ପ୍ରଥମ ୟୁନିଟ୍ରୁ ଯେଉଁ 27 ମାର୍କ ପଡ଼ିବ, ସେ 27ରୁ ତୁମେ 27 ମାର୍କ ଆଣିପାରିବ। ଅର୍ଥାତ୍ ସର୍ଟ ଟାଇପ୍ରେ ପ୍ରଥମ ୟୁନିଟ୍ରେ ପାଖାପାଖି 5ଟି କ୍ୱେଶ୍ଚିନ୍ ପଡ଼ିବ, 2 ମାର୍କିଆ ପଡ଼ିବ, 3 ମାର୍କିଆ ପଡ଼ିବ ଏବଂ 7 ମଧ୍ୟ ପଡ଼ିବ। ତୁମେ ଏଇ ଯଦି 100ଟା କ୍ୱେଶ୍ଚିନ୍ ତୁମେ କଭର୍ କରିଦେବ ସର୍ଟ ଟାଇପ୍, ତାହେଲେ ସହଜ ଭାବରେ ତୁମେ ଏଇ ମାର୍କଟିକୁ ଗେନ୍ କରିପାରିବ। ଚାଲନ୍ତୁ ଆଲୋଚନା କରିବା ପ୍ରଥମ କ୍ୱେଶ୍ଚିନ୍। ଗୋଟିଏ ହେତୁବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ନିଷ୍ପତ୍ତି କରାଯାଏ ତାକୁ କେଉଁ ଅନୁମାନ କୁହାଯାଏ? ଆନ୍ସର୍ କ'ଣ? ନା ତାକୁ ଅବ୍ୟବହିତ ଅନୁମାନ କୁହାଯାଏ। ଦୁଇଟି ତର୍କବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ନିଷ୍ପତ୍ତି କରାଯାଏ ତାହାକୁ କେଉଁ ଅନୁମାନ କୁହାଯାଏ? ତାହାକୁ ବ୍ୟବହିତ ଅନୁମାନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସମବର୍ତ୍ତନ ହେତୁବାକ୍ୟକୁ କ'ଣ କୁହାଯାଏ? ହେଲେ ଏଇ କ୍ୱେଶ୍ଚିନ୍ଟା ରିପିଟ୍ ସବୁବେଳେ ପଡ଼େ। ସମବର୍ତ୍ତନରେ ହେତୁବାକ୍ୟକୁ କ'ଣ କୁହାଯାଏ? ସମବର୍ତ୍ତନୀୟ, ସମବର୍ତ୍ତିତ, ବ୍ୟାବର୍ତ୍ତନ ନା ବ୍ୟାବର୍ତ୍ତିତ? ଏହାର ଆନ୍ସର୍ ହେଉଛି ସମବର୍ତ୍ତନୀୟ, ଅର୍ଥାତ୍ ସମବର୍ତ୍ତନୀୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ନା ସମବର୍ତ୍ତନ ସିଦ୍ଧାନ୍ତକୁ କ'ଣ କୁହାଯାଏ? ସମବର୍ତ୍ତନର ହେତୁବାକ୍ୟ, ସମବର୍ତ୍ତନର ସିଦ୍ଧାନ୍ତ, ସମବର୍ତ୍ତନ ହେତୁବାକ୍ୟ, ସିଦ୍ଧାନ୍ତ ଏଗୁରା ସବୁ ପିଲା ମନେ ରଖିଥିବ। ବ୍ୟାବର୍ତ୍ତନ ହେତୁବାକ୍ୟ, ବ୍ୟାବର୍ତ୍ତନ ସିଦ୍ଧାନ୍ତ ଏଗୁରା ପ୍ରାୟ ପରୀକ୍ଷାରେ ପଡ଼େ। ତେଣୁକରି ଏଗୁଡ଼ିକୁ ତୁମେ ମନେ ରଖିବ ସବୁବେଳେ। ତେଣୁକରି ଏହାକୁ ପରୀକ୍ଷାରେ ପଡ଼ିବ 100%। ତେଣୁକରି କ'ଣ? ନା ବ୍ୟାବର୍ତ୍ତନୀୟ, ବ୍ୟାବର୍ତ୍ତିତ, ସମବର୍ତ୍ତନୀୟ, ସମବର୍ତ୍ତିତ। ଆକୁ କ'ଣ କୁହାଯାଏ? ନା ସମବର୍ତ୍ତିତ। ମନେ ରଖ, ସମବର୍ତ୍ତନର ହେତୁବାକ୍ୟକୁ ସମବର୍ତ୍ତନୀୟ, ସମବର୍ତ୍ତନର ସିଦ୍ଧାନ୍ତକୁ ସମବର୍ତ୍ତିତ କୁହାଯାଏ। ବ୍ୟାବର୍ତ୍ତନ ହେତୁବାକ୍ୟ କ'ଣ କୁହାଯାଏ? ଠିକ୍ ସେମିତି ଭଲ ସହଜ ଉପାୟ। ସମବର୍ତ୍ତନର ହେତୁବାକ୍ୟକୁ ସମବର୍ତ୍ତନୀୟ, ତେଣୁ ବ୍ୟାବର୍ତ୍ତନର ହେତୁବାକ୍ୟ କ'ଣ କୁହାଯିବ? ବ୍ୟାବର୍ତ୍ତନୀୟ କୁହାଯିବ। ଏଇ କ୍ୱେଶ୍ଚିନ୍ରେ ସହଜ ଏବଂ ସୁନ୍ଦର, ତୁମେ ମାର୍କ ରଖିବାଟା ବହୁତ ଇଜି। ଲଜିକ୍ ପିଲେ ଘୋଷନି, ବୁଝ। ଯାହାଫଳରେ ତୁମେ ଲଜିକ୍ରେ 100ରୁ 100 ଆଣିପାରିବ। ଘୋଷିଲେ ନୁହଁ, ବୁଝିଲେ। ଘୋଷିଲେ ପିଲେ ବହୁତ ଅସୁବିଧା ହେବ। ତେଣୁକରି କୁହାଯାଏ ଲଜିକ୍ରେ 100ରୁ 100 ଆଣିବା ବହୁତ ସହଜ। ଏହାର କାରଣ କ'ଣ? ନା ଲଜିକ୍ ଭଲ ଭାବରେ ବୁଝିବା ଦରକାର। ତର୍କଶାସ୍ତ୍ରକୁ ଭଲ ଭାବରେ ବୁଝିଲେ ଆମେ ମାର୍କ ରଖିପାରିବା। ବ୍ୟାବର୍ତ୍ତନ ସିଦ୍ଧାନ୍ତକୁ କ'ଣ କୁହାଯାଏ? ନା ବ୍ୟାବର୍ତ୍ତିତ। ବ୍ୟାବର୍ତ୍ତନ ସିଦ୍ଧାନ୍ତକୁ କ'ଣ କୁହାଯାଏ? ନା ବ୍ୟାବର୍ତ୍ତିତ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇ ଯେଉଁ କ୍ୱେଶ୍ଚିନ୍ ଆସିଲା 7 ନମ୍ବର କ୍ୱେଶ୍ଚିନ୍, ଆ ତର୍କବାକ୍ୟର ସମବର୍ତ୍ତୀ ରୂପ କ'ଣ ଅଟେ? ପିଲେ ଏଇ ଆର କ'ଣ, ଇର କ'ଣ, ଏର କ'ଣ, ଓରେ କ'ଣ, ଏଗୁଡ଼ିକୁ ଭଲ ଭାବରେ ତୁମେ ପଢ଼ିଦେବ। ପ୍ରଥମ ୟୁନିଟ୍ର ସମବର୍ତ୍ତନୀୟ କିଏ କାହାର ଏବଂ ବ୍ୟାବର୍ତ୍ତିତ କିଏ କାହାର। ତେଣୁକରି ଏଇ ତର୍କବାକ୍ୟ ଗୁଡ଼ିକ ତୁମେ ଯଦି ବୁଝିଯିବ ତାହେଲେ ତୁମର ଭଲ ମାର୍କ ରହିବ। କ'ଣ କ୍ୱେଶ୍ଚିନ୍ ଦେଲା? ନା କ୍ୱେଶ୍ଚିନ୍ ନମ୍ବର, ଆ ତର୍କବାକ୍ୟର ସମବର୍ତ୍ତୀ ରୂପ କ'ଣ? ନା ଇ। ଏ ତର୍କବାକ୍ୟର ସମବର୍ତ୍ତିତ ରୂପ କ'ଣ? ନା ଏ। ଏବଂ ଓ ତର୍କବାକ୍ୟର ସମବର୍ତ୍ତିତ ରୂପ କ'ଣ? ନା ଏହାର କୌଣସି ନାହିଁ। ଅର୍ଥାତ୍ ଏ ଆନ୍ସର୍ ହେବ। ସମବର୍ତ୍ତିର କୌଣସି ସମବର୍ତ୍ତିତ ରୂପ ନାହିଁ। ନେକ୍ସଟ ଟାଇମ୍, ଆ ତର୍କବାକ୍ୟର ବ୍ୟାବର୍ତ୍ତିତ ରୂପ କ'ଣ ଅଟେ? ଆ ତର୍କବାକ୍ୟର ଏ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଏ ତର୍କବାକ୍ୟର ବ୍ୟାବର୍ତ୍ତିତ ରୂପ କ'ଣ ଅଟେ? ଆ ଅଟେ। ଇ ତର୍କବାକ୍ୟର ବ୍ୟାବର୍ତ୍ତିତ ରୂପ କ'ଣ ଅଟେ? ଓ। ବ୍ୟାବର୍ତ୍ତିତ ରୂପ ଓ ଅଟେ। ଏବଂ ଇ ତର୍କବାକ୍ୟର ବ୍ୟାବର୍ତ୍ତିତ ରୂପ କ'ଣ ଅଟେ? ନା ଇ, ଓର ଇ ଅଟେ। ଅର୍ଥାତ୍ ଇର ଓ, ଓର ଇ। ତେଣୁକରି ଏଗୁଡ଼ା ପିଲେ ମନେ ରଖିବା ବହୁତ ସହଜ। ତେଣୁ ବାରମ୍ବାର ପଢ଼ିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସମବର୍ତ୍ତନରେ ସମବର୍ତ୍ତନ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ନଥାଏ ତାକୁ କ'ଣ କୁହାଯାଏ? ଦ୍ୟାଟ୍ ଇଜ୍ ଭେରି ଇଣ୍ଟେଲିଜେଣ୍ଟ କ୍ୱେଶ୍ଚିନ୍। କ'ଣ କୁହାଯାଏ? ନା ତାକୁ ସରଳ ସମବର୍ତ୍ତନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଓ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ଥାଏ ତାକୁ କ'ଣ କୁହାଯାଏ? ନା ତାହାକୁ ଅସରଳ ସମବର୍ତ୍ତନ କୁହାଯାଏ। ଅର୍ଥାତ୍ ସମବର୍ତ୍ତନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା 2 ଭାଗରେ ବିଭକ୍ତ କରାଯାଇଛି। ଗୋଟାକୁ କ'ଣ? ନା ଗୋଟାକୁ ଅସରଳ ସମବର୍ତ୍ତନ କୁହାଯାଏ। ଅସରଳ ସମବର୍ତ୍ତନ
गोटाକୁ सरल समवर्तन कुहाଯାए। तेणुकरी असरल समवर्त कौन हुए ना असरल समवर्तन कौन देखा जाए ना समवर्तनीय और समवर्तित मध्य कौन ना परिमाणगत प्रभेद देखा जाए। अर्थात आ थिले यार समवर्ती रूप असरल यदि असरल सॉरी आ जदि थी आर यदि समवर्ती रूप आ हम ताले यहाँ परिमाण समान अच्छी। तेणुक सरल समवर्तन कौन कहले ना सरल समवर्तन जोटी परिमाण समान थी परिमाण समान थी कौन हो सरल समवर्तन जोटी परिमाण समान नथिबो ताको असरल समवर्तन। कौन देखिए क्वेश्चन ना परिमाण समान न थाए अर्थात प्रभेद अर्थात समान न थाए कौन कहे ना ताको असरल समवर्तन कहुए। नेक्स्ट क्वेश्चन चलो नेक्स्ट क्वेश्चन गला क्यों तर्कविद मतरे कौन क्यों तर्कविद मध्य वस्तुगत व्यावर्तन नामकरण कर बढ़िया क्वेश्चन सुइटेबल क्वेश्चन पे बढ़िया क्वेश्चन खुशी ये क्वेश्चन पढ़ला माने खुशी लगे समस्त को। कौन क्वेश्चन ना ना क्यों तर्कशास्त्रविद वस्तुगत व्यावर्तन नामकरण करते किए ना बीन करते बुझिपाल। नेक्स्ट क्वेश्चन त्रिपजुक्ति क्यों अनुमान अंतर्भुक्त त्रिपजुक्ति हूँ गोटे व्यवहित अनुमान कारण त्रिपजुक्ति दुईटी तर्क वाक्य को बा हेतु वाक्य सृष्टि होता है। तेणु कौन गला ना त्रिपजुक्ति व्यवहित अनुमान दुईटी तर्क वाक्य अव्यवहित केतोटी ना गोटे हेतु वाक्य सिद्धांत निष्पत्ति कहवा अव्यवहित दुईटी व्यवहित दुईटी व्यवहित गोटे अव्यवहित अनुमान। तेणुक ये टेक्निक गुरा मन रखा पड़ो। गोटे त्रिपजुक्ति केतोटी पद है देख बहुत सहज जाना केतोटी कौन कहला ना गोटे त्रिपजुक्ति केतोटी त्रिपदी त्रि मान तीन जार तीन टा पद है और त्रिपजुक्ति केते पद देव 3 5 4 2 तेणुक सुविधा 3 त्रिपजुक्ति केतोटी हेतु वाक्य थाए ना ही 3टी थाए तुम साधारण नियम पिला पढ़ीदब सब। त्रिपजुक्ति केतोटी हेतु वाक्य थाए केतोटी थाए ना त्रिपजुक्ति हेतु वाक्य संख्या 2 थाए कहीं ना ये गोटे व्यवहित अनुमान दीटी तर्क वाक्य निष्पृत होता है दीटी हेतु वाक्य निष्पृत होता है। नेक्स्ट क्वेश्चन कौन गोटे अव्यवहित अनुमान रे केतोटी तर्क वाक्य थाए से केतोटी तर्क वाक्य थाए अर्थात दुईटी तर्क वाक्य थाए गोटे कौन गोटे हूँ हेतु वाक्य आ गोटे सिद्धांत कौटे ना अव्यवहित अनुमान अव्यवहित अनुमान रूप कौन समवर्तन व्यावर्तन अंतरावर्तन भल भाव जान। नेक्स्ट क्वेश्चन गोटे अव्यवहित अनुमान रे केतोटी हेतु वाक्य थाए देख क्वेश्चन बारंबार केमिति पचारुची सब क्वेश्चन बहुत डिप्लोमेटिकली पचारुची क्वेश्चन आंसर अति सरल देख कहला गोटे अव्यवहित अनुमान रे केते गोटी हेतु वाक्य थाए गोटी हेतु वाक्य थाए तर्क वाक्य आउ हेतु वाक्य ये दुटा बुझा पड़ो ये दुटा बुझीपारे तुम जापर। नेक्स्ट गोटे अव्यवहित अनुमान रे केतोटी तर्क वाक्य थाए तर्क वाक्य केतोटी थाए ना 3टी थाए। गोटे व्यवहित अनुमान रे केतोटी हेतु वाक्य थाए ना 2टी थाए यही कथा क्वेश्चन टाक बारंबार बुले बुले पचारुची। तेणुक क्वेश्चन टा बारंबार पढ़ पे क्वेश्चन लजिक जब पढ़ीदब भल भाव में पढ़ो क्वेश्चन को 100% मुझे कहूँ 100 ରୁ 100 तुम आनीपर एथर तुमको कहीं गोटे तुमको हैरान करें ना तुम पाठ पढ़ीच रिजल्ट निश्चित आण तुम ठकिन तेणुक तुम रिजल्ट निश्चित तुमको कहीं ठकबे ना। तेणुक लजिक केभे लजिक को घृणा करनी कारण लजिक हूँ तुम विटामिन्स जो विटामिन्स अच्छी से जो लजिक तुम जिते जो 6टी पेपर 6टी भितर हूँ तर्कशास्त्र सब पावरफुल बुझीपार नहीं ये तर्कशास्त्र तुम 100 ରୁ 100
ଯେମିତି ତୁମେ ଆଣୁଥିଲ କେଉଁଥିରୁ ସାଂସ୍କ୍ରିଟରୁ 100 ଆଣୁଥିଲ, ସେମିତି ଏ ତର୍କଶାସ୍ତ୍ର ବି 100 ଆଣିବ। ସେଥିପାଇଁ କୌଣସି ଟେନସନ୍ ନାହିଁ। ଲଜିକ୍ ପିଲାଙ୍କ ପାଇଁ ବା +2 ଆର୍ଟ୍ସ ପିଲାଙ୍କ ପାଇଁ ଲଜିକ୍ ହେଉଛି ଗୋଟିଏ ଶକ୍ତିଶାଳୀ ଅସ୍ତ୍ର ରୂପେ ତାଙ୍କ ରେଜଲ୍ଟ କରିବା ପାଇଁ। ତେଣୁକରି ତୁମେ କେବେ ଡରନି, ଆରାମସେ ବଢ଼ିଆ ଭାବରେ ତୁମେ ଲଜିକ୍ରେ ମାର୍କ ରଖିପାରିବ। ତ୍ରିପଯୁକ୍ତିରେ ସିଦ୍ଧାନ୍ତରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଗଲା କୁଆଡ଼େ ଗଲା? ହଁ, ତ୍ରିପଯୁକ୍ତିର ସିଦ୍ଧାନ୍ତ। ତ୍ରିପଯୁକ୍ତ ସିଦ୍ଧାନ୍ତର ବିଧେୟ ପଦକୁ କ'ଣ କୁହାଯାଏ? ନା ତ୍ରିପଯୁକ୍ତିର ସିଦ୍ଧାନ୍ତକୁ ବିଧେୟ ପଦକୁ ସାଧ୍ୟ ପଦ ଏବଂ ଉଦ୍ଦେଶ୍ୟ ପଦକୁ ପକ୍ଷ ପଦ କୁହାଯାଏ। ଦେଖ ଲେଖା ହେଇଛି ତ୍ରିପଯୁକ୍ତିର ଉଦ୍ଦେଶ୍ୟ ପଦ କ'ଣ? ନା ପକ୍ଷ ପଦ। ଗୋଟେ ହେଉଛି ସାଧ୍ୟ ପଦ, ହେଉଛି ଉଦ୍ଦେଶ୍ୟ ହେଉଛି ସାଧ୍ୟ ପଦ, ଉଦ୍ଦେଶ୍ୟ ରହିବ ତାର କ'ଣ ନା ପକ୍ଷ ପଦ, ବିଧେୟ ରହିବ ସାଧ୍ୟ ପଦ। କେଉଁ ପଦ ଉଭୟ ହେତୁ ବାକ୍ୟରେ ଥାଏ ମାତ୍ର ସିଦ୍ଧାନ୍ତରେ ନଥାଏ? ଭେରି ଗୁଡ୍। କେଉଁ ପଦ ଥାଏ ହେତୁ ବାକ୍ୟରେ କିନ୍ତୁ ସିଦ୍ଧାନ୍ତ ନଥାଏ? ବୋଲେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ? ନା ହେତୁ ପଦ ବା ମଧ୍ୟ ପଦ ନଥାଏ। ହେତୁ ପଦର କାମ କ'ଣ? ନା ସାଧ୍ୟ ପଦ ସହିତ ହେତୁ ପଦ ମିଶିକି ସାଧାବୟବ କ୍ରିଏଟ୍ କରିବ ଏବଂ ପକ୍ଷ ପଦ ସହିତ ମିଶିକି ପକ୍ଷାବୟବ କ୍ରିଏଟ୍ କରିବ ଏବଂ ସାଧ୍ୟ ପଦ ଏବଂ ପକ୍ଷ ପଦର ମିଳନ କରି ସିଦ୍ଧାନ୍ତ ନିଷ୍ପୃତ କରିବ। ଇଏ ହେଉଛି ମଧ୍ୟସ୍ଥି, ୟାକୁ ବୋଲି ଆମେ କହୁଛେ। ଆକୁ ଆମେ ମଧ୍ୟସ୍ଥି କହିବା। ମଧ୍ୟସ୍ଥି ଝିଅ ପୁଅ ବାହାଘର କରେ, ଝିଅଙ୍କ ସାଙ୍ଗରେ ମଧ୍ୟସ୍ଥି ମିଶେ, ଝିଅ ଘର ହୁଏ। ପୁଅ ସାଙ୍ଗରେ ମିଶିକି ପୁଅ ଘର ହୁଏ। ଝିଅ ଓ ପୁଅଙ୍କୁ ମିଳନ କରେ ଅର୍ଥାତ୍ ମ୍ୟାରେଜ୍ କରେ, ତା କାହା କାମ? ନା ମଧ୍ୟସ୍ଥି। ଠିକ୍ ସେମିତି ସାଧ୍ୟ ପଦ ସହିତ ହେତୁ ପଦ ମିଶିକି ସାଧାବୟବ କ୍ରିଏଟ୍ କରିବ, ଅର୍ଥାତ୍ ପୁଅ ଘର କ୍ରିଏଟ୍ କରିବ ଏବଂ ପକ୍ଷ ପଦ ସହିତ ହେତୁ ପଦ ମିଶିବ ଅର୍ଥାତ୍ ଝିଅ ଘର କ୍ରିଏଟ୍ କରିବ। ପୁଅ ଘର ଝିଅ ଘର ଉଭୟ ମିଶିକି ବିବାହ କରିବ। ତେଣୁକରି ବାହାଘରଟା କ'ଣ? ନା ସିଦ୍ଧାନ୍ତ। ଠିକ୍ ସେମିତି ଏଟା ଗୋଟେ ଉଦାହରଣ ମାଧ୍ୟମରେ ଆମେ ବୁଝିଲେ। ତେଣୁ ସାଧ୍ୟ ପଦ ସହିତ ହେତୁ ପଦ ସାଧାବୟବ ତିଆରି ହେବ, ହେତୁ ପଦ ସହିତ ପକ୍ଷ ପଦ ମିଶିଲେ ପକ୍ଷାବୟବ ତିଆରି ହେବ। ତେଣୁକରି ସାଧ୍ୟ ପଦ ପକ୍ଷ ପଦର ମିଳନକୁ କିଏ କରିବ? ନା ହେତୁ ପଦ କରିବ କ'ଣ? ନା ସିଦ୍ଧାନ୍ତରେ। ତେଣୁକରି ଏଇ କ୍ୱେଶ୍ଚିନ୍ ଗୁଡ଼ା ଭଲ ଭାବରେ ବୁଝ। ତେଣୁକରି ବୁଝିବା ପାଠ ଏରା, ପିଲେ ଘୋଷିବା ପାଠ ନୁହଁ। ବୁଝିଲେ 100ରୁ 100। ଯେଉଁ ହେତୁ ବାକ୍ୟରେ ସାଧ୍ୟ ପଦ ଥାଏ ତାକୁ କେଉଁ ହେତୁ ବାକ୍ୟ କୁହାଯାଏ? ଦେଖ ନା କହିଥିଲି ସାଧାବୟବରେ ଥାଏ, ମଧ୍ୟପଦ ସହିତ ହେତୁ ପଦ। ଥରେ ବୁଝିବ କନସେପ୍ଟ, 100 କ୍ୱେଶ୍ଚିନ୍ ଦୁଲ ବାଡ଼ି ଚାଲିବ। ଯେଉଁ ହେତୁ ବାକ୍ୟରେ ପକ୍ଷପଦ ଥାଏ ତାହାକୁ କେଉଁ ହେତୁ ବାକ୍ୟ କୁହାଯାଏ? ପକ୍ଷପଦ ଥାଏ କହିଲି ଶୁଣ, ପକ୍ଷପଦରେ କ'ଣ ଯିବ? ନା ପକ୍ଷାବୟବ। ଏ ସାଧ୍ୟ ପଦ ଥାନ୍ତା, ସାଧ୍ୟ ବହି ଥାନ୍ତା, ତେଣୁ ଏଠି କ'ଣ ହେବ? ପକ୍ଷାବୟବ ହେବ। ନେକ୍ସଟ କ୍ୱେଶ୍ଚିନ୍, ନ୍ୟାୟ ସଂସ୍ଥାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନ୍ୟାୟ ସଂସ୍ଥାନକୁ ମୁଖ୍ୟତଃ 4 ଭାଗରେ କରାଯାଇଛି। କ'ଣ କ'ଣ? ନା ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। 4 ପ୍ରକାର ସଂସ୍ଥାନ। 30 ନମ୍ବର କ୍ୱେଶ୍ଚିନ୍, ଯେଉଁ ସଂସ୍ଥାନ ହେତୁପଦ ସାଧାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟରେ ବିଧେୟ ରୂପେ ଅବସ୍ଥାନ କରେ ତାକୁ କେଉଁ ବାକ୍ୟ କୁହାଯାଏ? ତାକୁ ପ୍ରଥମ ସଂସ୍ଥାନ କୁହାଯାଏ। ପ୍ରଥମ ସଂସ୍ଥାନର ଚିତ୍ରଟା ସବୁବେଳେ ମନେ ରଖିଥିବ। କ'ଣ ଅଛି? ଯେଉଁ ସଂସ୍ଥାନରେ ହେତୁପଦ ସାଧାବୟବର ଉଦ୍ଦେଶ୍ୟରେ ଥାଇ ପକ୍ଷାବୟରେ ବିଧେୟ, ଅର୍ଥାତ୍ ୟା ଚିତ୍ରଟି ଏଇଭଳି ପ୍ରଥମ ସଂସ୍ଥାନ ଚିତ୍ରଟା ସବୁବେଳେ ମନେ ରଖୁଥିବ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ସାଧ୍ୟପଦ ଓ ପକ୍ଷପଦରେ ବିଧେୟ ସ୍ଥାନରେ ଥାଏ, ଅର୍ଥାତ୍ ଚିତ୍ରଟା କେମିତି ହେବ? ନା ଚିତ୍ରଟା ଏମିତି ହେବ। ସାଧ୍ୟପଦ ଏଟା ପକ୍ଷପଦ, ତେଣୁ ବିଧେୟ ସ୍ଥାନ ଏଟା ୟାର ବିଧେୟ ସ୍ଥାନ, ଏଟା ୟାର ବିଧେୟ ସ୍ଥାନ। କିଏ ଥିବ? ନା ହେତୁପଦ ଥିବ। ତାକୁ କ'ଣ କହିବା? ନା ଦ୍ୱିତୀୟ ସଂସ୍ଥାନ କହିବା। ହଁ ନା ନାହିଁ? ଚିତ୍ର ସବୁବେଳେ ମନେ ରଖ, ନହେଲେ ପୁରା ଭୁଲ ହେଇଯିବ। ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ସାଧ୍ୟାବୟବ ଓ ପକ୍ଷାବୟବର ଉଦ୍ଦେଶ୍ୟ ରୂପେ ଅବସ୍ଥାନ କରେ ତାହାକୁ କେଉଁ ସଂସ୍ଥାନ କୁହାଯାଏ? ତାକୁ ହିଁ ଚିତ୍ର କରିବ, ତାକୁ ତୃତୀୟ ସଂସ୍ଥାନ କୁହାଯାଏ। ନେକ୍ସଟ କ'ଣ? ଯେଉଁ ସଂସ୍ଥାନ ହେତୁପଦ ସାଧ୍ୟାବୟବର ବିଧେୟ ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ରୂପେ ଅବସ୍ଥାନ କରେ ତାହାକୁ କେଉଁ ସଂସ୍ଥାନ କୁହାଯାଏ? ତାକୁ ପିଲେ ଚତୁର୍ଥ ସଂସ୍ଥାନ କୁହାଯାଏ। ଏହାକୁ ବୁଝିବା ସହଜ କେମିତି? ନା ପ୍ରଥମ ଓଲଟା ଚତୁର୍ଥ, ଇଏ ହେଉଛି ପ୍ରଥମ, ଇଏ ହେଉଛି ଚତୁର୍ଥ। ଓଲଟା ବେଳେ ଏମିତି ଓଲଟା, ଦ୍ୱିତୀୟ ତୃତୀୟ। ତେଣୁକରି ଆକୁ ବୁଝିବାଟା କଷ୍ଟ ସହଜ ନା ନାହିଁ? ଆକୁ ବୁଝିବାଟା ବହୁତ ସହଜ। ତାପରେ ତ୍ରିପଯୁକ୍ତିରେ କେତୋଟି ସବଳ ସିଦ୍ଧାନ୍ତ ଥାଏ? 19ଟି ଥାଏ ପ୍ରତ୍ୟେକ ସଂସ୍ଥାନରେ। ପ୍ରତ୍ୟେକ ସଂସ୍ଥାନ 4ଟା ସଂସ୍ଥାନ ମିଶିକି କେତେ? 19ଟି ସବଳ। ଦୁର୍ବଳ କେତୋଟି? ନା ତ୍ରିପଯୁକ୍ତିରେ କେତୋଟି ଦୁର୍ବଳ? 5ଟି ଥାଏ। ନେକ୍ସଟ, କେଉଁ
न्याय संस्थान दुर्बल न्याय रूप न थाए बहुत इंपोर्टेंट क्वेश्चन केउ न्याय संस्थान दुर्बल न्याय रूप न थाए ना तृतीय संस्था न थाए। नेक्स्ट क्वेश्चन त्रिपजुक्ति रे केतोटी साधारण नियम अछि बहुत इंपोर्टेंट क्वेश्चन एटा बारंबार पड़े केतोटी ना 10टी साधारण नियम अछि त्रिपजुक्ति को सिद्धता निर्माण करे संस्था न्याय रूप गुड़ी को 10टी साधारण नियम अछि बारबार न्याय रूपटी केउ संस्थान अंतर्भुक्त अटे प्रथम संस्थान तेणुक न्याय रूप पे जो 19टा न्याय रूप को घोषिकी पानी करदेव घोषिकी पानी करके बुझिकी आराम से लिखिपार से 3 ରୁ 4 क्वेश्चन पड़ो सेलारेंड न्याय रूपटी क्यों संस्थान आसे सेलारेंड हूँ प्रथम संस्थान डारी डारी क्यों न्याय रूप ना प्रथम फेरियो कौन ना प्रथम तेणुक यार गोटे सूत्र पिले अच्छी प्रथम संस्थान तार मन रोनी न्याय रूप गोटे सूत्र अच्छी कौन सिल्ली डेरी रे घर को फेरिला सिल्ली सेलारेंड डेरी रे डेरी माने डारी डेरी माने कौन डारी सिल्ली डेरी रे घर को फेरिला अर्थात फेरे फेरियो अर्थात डेरी सिला घर को बार बार डेरी रे फेरे अर्थात सिलिया सिलारेंट डेरी रे डारी फेरिला फेरियो बारंबार बारंबार बारबारा बुझिपार तेणुक यहीगुरा केमती है तेणुक यहीटा तुम घोषिकी मन रख यहाँ मन रखिले हो सामेस्टेस न्याय रूपटी केउ संस्थान अंतर्भुक्त अटे ना द्वितीय संस्थान अटे तापरे शेषारे ना द्वितीय बारक द्वितीय फेस्टिनो न्याय रूपटी द्वितीय डारापिटी तृतीय न्याय रूप डाटिसी तृतीय न्याय रूप डिसामिस तृतीय फेलाप्टोन तृतीय फेरिसोन तृतीय संस्थान बोकाडो पिले बोकाडो पड़े बोकाटा हूँ भेरी इंपोर्टाट यहाँ बारंबार देखी बोकाड न्याय रूपटी कौटे ना तृतीय नेक्स्ट ब्राह्मणटी चतुर्थ सामेनेस चतुर्थ न्याय रूप एमती एगुड़िक रही है। नेक्स्ट क्वेश्चन फेसापो न्याय रूपटी केउं संस्थान आसे ना चतुर्थ। नेक्स्ट क्वेश्चन फेसिसोन केउं संस्थान न्याय रूप अटे ना चतुर्थ। डिमारिस केउं न्याय संस्थान एक वैध न्याय रूप अटे चतुर्थ। यही भाव में आम 56टा आलोचना कले तेणुक ये 56टा को भल भाव में पढ़ा बुझा जहाँफल आम बहुत मार्क रखिपर। एमसीक्यू रु जो 15 मार्क क्वेश्चन पड़ो ताले आम युवा कले 15 ରୁ 15 आम आनीपर गेन कर तेणुक तुम कौन व्यस्त हवा दरकार नहीं। यही 56टा क्वेश्चन भल भाव में पढ़ तुम 15 ରୁ जो 5 किंबा 7 पड़ो सर्ट टाइप से तो तुम कर 2 मार्किया कर 3 मार्क कर 7 अधे कर तेणुक एगुड़ी भल भाव में बुझ जहाँफल भल मार्क तुम रखिपर।